ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଯେମିତିକି ଡିସାଇଡ୍ କରାହେଇଥିଲା, ମାର୍ଚ୍ଚ 10 ତାରିଖଠୁ ଆନ୍ଦୋଳନ ଷ୍ଟାର୍ଟ ହେଇଯିବ। ଆଜି ମାର୍ଚ୍ଚ 10 ତାରିଖ ଦିନ ଆଜି ଟୋଟାଲ ଆନ୍ଦୋଳନ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ସମସ୍ତେ ଆସିକି ଏଇଠି ପହଞ୍ଚି ଯାଇଛନ୍ତି ରାଜରାସ୍ତାରେ। ଆପଣଙ୍କର ହସ୍ପିଟାଲ ଚାଲୁନାହିଁ, ତାହେଲେ ଆପଣ ସରକାରଙ୍କ ଉପରେ ପ୍ରେସର କରିକିରି ତାଙ୍କ ଦାବି ପୂରଣ କରୁନାହାନ୍ତି। ଗାଲୁଆମି ଧନ୍ଦା କାହିଁ କରୁଛନ୍ତି ଆପଣମାନେ? ମୁଁ ପ୍ରଥମରୁ କହିଛି, ଯେବେଠାରୁ ଆନ୍ଦୋଳନ କରିଛି କହିଛି, ଆପଣମାନେ ଭାବିପାରନ୍ତି ଏଇ ଲୋକଟା ଫୁଟାଣିଆ କି ପ୍ରଭାତ ମହାନ୍ତି ଫୁଟାଣିଆ, ଆଙ୍କର ପଇସା ଅଛି, ଚାକିରି ଅଛି, କରିନାହାନ୍ତି ବୋଲି। ଆପଣମାନେ ଯଦି 10-12 ହଜାର ଟଙ୍କାରେ ଆପଣ ମୁଣ୍ଡକୁ ବିକିଦେବେ ଏବଂ ଚାକିରି ପ୍ରତି ଡରିକିରି ଅଫିସରଙ୍କର ଗୋଡ଼ାଣିଆ ହେଇକିରି କାମ କରିବେ, ଯଦି ଅଫିସ ଯୋଉମାନେ ଆଜି ବନ୍ଦ କରିନାହାନ୍ତି ତାଙ୍କ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ। ଯୋଉମାନେ ଆଜି ଆନ୍ଦୋଳନକୁ ଆସିନାହାନ୍ତି, ଯଦି ସରକାର ଆମ ଦାବି ପୂରଣ କଲେ କେବଳ ମେଡିକାଲରେ ସେଇ ପଇସା ଖର୍ଚ୍ଚ ହବ ଆଉ ସ୍ୱର୍ଗ ଦ୍ୱାରରେ ପଇସା ଖର୍ଚ୍ଚ ହବ, ଆଉ କୋଉଠି ହବନି। ଆପଣମାନେ ଆଜି ଯୋଉ ଖରାରେ ବସିଛନ୍ତି, ଆପଣମାନେ ଯୋଉ ଖରାରେ ବସିଛନ୍ତି ଆଉ ଯୋଉମାନେ ଆସିନାହାନ୍ତି, ଅଫିସରଙ୍କର ତେଲ ମାଲିସ କରୁଛନ୍ତି, ସେଇମାନଙ୍କ ପଇସା ପ୍ରାପ୍ୟ ହବ ନାହିଁ। ଆପଣମାନେ ଦୃଢ଼ ନିଶ୍ଚିତ ରୁହନ୍ତୁ, ଆପଣମାନଙ୍କ ଦାବି ପୂରଣ ହବ। ଆସନ୍ତାକାଲି କୋଉ ହସ୍ପିଟାଲରେ କୌଣସି କର୍ମଚାରୀ କାମ କରିବେ ନାହିଁ। ଆପଣମାନେ ଏଇ ବାର୍ତ୍ତାକୁ ପୁରା ପହଞ୍ଚାନ୍ତୁ। ଆପଣମାନେ କାଲି ସବୁ ହସ୍ପିଟାଲ ବନ୍ଦ କରିବେ। ଯଦି ଆମକୁ କେହି ପରମିଶନ ପାଇଁ କାଲି ରାଜି ହେଲା ନାହିଁ, ଆମେ ଏମିତି ରାସ୍ତାରେ ବସି ରହିବା, ସରକାର ଦେଖିବେ। ଆମେ ବିଶୃଙ୍ଖଳିତ ନୁହନ୍ତି, ଆମେ ହଉଛେ ଶୃଙ୍ଖଳିତ କର୍ମଚାରୀ। ଆମକୁ ଅଲରେଡି ପୋଲିସ ମାନେ ଆଗରୁ ଚାରି ଚାରି ଥର ସାର୍ଟିଫିକେଟ ଦେଇଛନ୍ତି। ଆଜି ବି ପୋଲିସ ଭାଇମାନେ ଜାଣୁଥିବେ, ଆମେ କେବେ ବିଶୃଙ୍ଖଳିତ ନୁହନ୍ତି। ଆମେ ବିଶୃଙ୍ଖଳିତ କି? କେହି ବିଶୃଙ୍ଖଳିତ ନୁହନ୍ତି। ଆମେ ଯାହା କହିବୁ ଆପଣମାନେ ମାନିବେ। କାଲି କେହି ଡ୍ୟୁଟି କରିବେ ନାହିଁ। ଦରମା କଟିଯିବ ତ? କୋଉ ଟ୍ୟାକ୍ସ ଦରମା ଯେ କଟିଗଲେ 2-4 ଦିନ ଟ୍ୟାକ୍ସ ହେଇଯିବ? ଟଙ୍କା 12,000 ଦରମା ତ, ଦିନକୁ 400, 5 ଦିନର କଟିଗଲେ କେତେ କଟିଯିବ? 2000। ତାଙ୍କର କଟିଗଲେ ମରିଯିବେ। ତାଙ୍କର ପାଠ ସାଠ ନାହିଁ, ଏମଏଲଏ ମନ୍ତ୍ରୀଙ୍କର କ୍ୱାଲିଫିକେସନ ନାହିଁ, ଦରମା 3 ଲକ୍ଷ 4 ଲକ୍ଷ, ତଥାପି ନିଅଣ୍ଟ। ଆମକୁ 12,000, 30,000 ଦେଲା ବେଳକୁ ତାଙ୍କ ଘରୁ ଦେଲା ଭଳିଆ ଲାଗୁଛି, ତାଙ୍କ ବାପା ପାଖରୁ ଦେଲା ଭଳିଆ ଲାଗୁଛି। ଯୋଉଥିପାଇଁ ଏଇଭଳିଆ ଅବ୍ୟବସ୍ଥା ଚାଲିଛି। ବର୍ତ୍ତମାନ କେଉଁଝରର ସଭାପତି ଅଭିମନ୍ୟୁ ପାତ୍ର।